ରାସ୍ତାରେ ଯିବା ସମୟରେ ଅନେକ ସ୍ଥାନରେ ଆପଣଙ୍କୁ ନାଲି ରଙ୍ଗର ବୋତଲ ଝୁଲୁଥିବାର ଦେଖିବାକୁ ମିଳୁଛି। ଯଦି ଆପଣଙ୍କ ଗାଡ଼ିରୁ ଅଚାନକ ପେଟ୍ରୋଲ ସରିଯାଉଛି, ଆପଣ ବିଶେଷ ବ୍ୟତିବ୍ୟସ୍ତ ହେଉନାହାନ୍ତି। ପାଖରେ ପେଟ୍ରୋଲ ପମ୍ପ ଥାଉ ବା ନଥାଉ, ଆପଣଙ୍କୁ ଭୁବନେଶ୍ୱରର ଗଳି କନ୍ଦିରେ ବି ପେଟ୍ରୋଲ ମିଳିବ। ଆମ ସ୍ମାର୍ଟ ସିଟି ଭୁବନେଶ୍ୱରରେ ଆଉ ଏକ ସୁନ୍ଦର ଆଶ୍ଚର୍ଯ୍ୟ ମଧ୍ୟ ଦେଖିବାକୁ ପାଇବେ ଆପଣ। କି ପାନ ଦୋକାନ, କି କୋଠା, ଆଜିକାଲି ଯୁଆଡ଼େ ଦେଖିବେ ସିଆଡ଼େ ନାଲି ବୋତଲ। ସକାଳୁ ସଞ୍ଜ ଯାଏଁ ଯେଉଁଠି ଦେଖିବେ, ଦୋକାନ ହେଉ ବା ଘର, ସବୁରି ଆଗରେ ଟଙ୍ଗା ଯାଇଛି ଏଇ ନାଲି ବୋତଲ। ଏଠି ଆପଣ ଟିକିଏ ଚିନ୍ତା କରୁଥିବେ, ଭୁବନେଶ୍ୱରରେ କ'ଣ ଲୋକେ ଘର ବାହାରେ ଫୁଲ ବୋତଲ ପେଟ୍ରୋଲ ମହଜୁଦ ରଖୁଛନ୍ତି କି? ଆଜ୍ଞା ନା। ସ୍ମାର୍ଟ ସିଟିରେ ଲୋକ ସଂଖ୍ୟା ବଢୁଛି, ସେଇ ଅନୁପାତରେ ଗାଡ଼ି ସଂଖ୍ୟା ବି ବଢୁଛି। ତାକୁ ନଜରରେ ରଖିକି ନୂଆ ନୂଆ ସପିଂ ମଲ୍ ବି ଖୋଲା ଚାଲିଛି। ଆଉ ଏ ସବୁକୁ ତାଳ ଦେଇ ଚାଲିଛନ୍ତି ବୁଲା କୁକୁର। ସେମାନେ ମଧ୍ୟ ତାଙ୍କ ସଂଖ୍ୟା ବଢାଇ ଚାଲିଛନ୍ତି। ଟିକେ ଚିନ୍ତା କରନ୍ତୁ, ଯେଉଁଠି ଏତେ ସଂଖ୍ୟକ କୁକୁର ବୁଲୁଛନ୍ତି, ସେମାନଙ୍କ ପାଇଁ କ'ଣ ସବୁ ବ୍ୟବସ୍ଥା ହୋଇଛି? ବସ୍ତି ହେଉ କି ସହର ଭିତରେ ଥିବା ଗାଁ, ସମସ୍ତେ ପରିଷ୍କାର ପରିଚ୍ଛନ୍ନତା ପ୍ରତି ସଜାଗ ରହିଛନ୍ତି। ସୁସ୍ଥ ଏବଂ ସୁନ୍ଦର ପରିବେଶ ଗଢ଼ିବା ପାଇଁ ସମସ୍ତେ ଏବେ ବ୍ୟଗ୍ର। ହେଲେ ଏହି କୁକୁରମାନଙ୍କ ବିଷୟରେ କେବେ ଚିନ୍ତା କରିଛନ୍ତି? ସକାଳୁ ଉଠୁ ଉଠୁ ଘର ସାମ୍ନାରେ କୁକୁରମାନେ ଝାଡ଼ା ଫେରିଥିବା ଦେଖିବାକୁ ମିଳୁଛି। ଏହି କୁକୁରଙ୍କ ଠାରୁ ତ୍ରାହି ପାଇବା ପାଇଁ ଲୋକମାନେ ଏହି ନାଲି ବୋତଲର ସାହାରା ନେଉଛନ୍ତି। ଆପଣ ଜାଣନ୍ତି, ଭୁବନେଶ୍ୱରରେ ଆନୁମାନିକ 50,000ରୁ ଉର୍ଦ୍ଧ୍ୱ କୁକୁର ବୁଲୁଛନ୍ତି। ଏମାନେ କି ଦିନ କି ରାତି, ଯେତେବେଳେ ପାଇଲେ ସେତେବେଳେ ରାସ୍ତା ଉପରେ ଏକ କରୁଛନ୍ତି, ଝାଡ଼ା ବି ଫେରୁଛନ୍ତି। ସ୍ମାର୍ଟ ସିଟିରେ ଫିଟ୍ ରହିବା ପାଇଁ ଲୋକେ କେତେ କ'ଣ କରୁଛନ୍ତି ଏବଂ ରାତି ପର୍ଯ୍ୟନ୍ତ ଗାଡ଼ି ମୋଟର ରାସ୍ତାରେ ଚାଲୁଥିବାରୁ କୁକୁରମାନେ ରାତିର ସୁନସାନରେ ପେଟ ଖାଲି କରିବା କଥା ଚିନ୍ତା କରିଛନ୍ତି। ସେମାନେ ପୁଣି କୌଣସି ଖୋଲା ପଡ଼ିଆକୁ ଯାଉନାହାନ୍ତି, ବରଂ ଆପଣ ଓଳେଇ ଆଳେଇ ସଫା ରଖିଥିବା ସ୍ଥାନକୁ ଯାଇ ସେଠାରେ ମଳତ୍ୟାଗ କରିବାକୁ ପସନ୍ଦ କରୁଛନ୍ତି। ତେଣୁ ବାଧ୍ୟ ହୋଇ ଲୋକମାନେ ନିଜ ଘର ଆଗରେ ନାଲି ପାଣି ଭର୍ତ୍ତି କରି ବୋତଲକୁ ଟାଙ୍ଗୁଛନ୍ତି। ନାଲି ପାଣିର ରହସ୍ୟ ହେଲା, କୁକୁରଙ୍କୁ ପେଟ୍ରୋଲକୁ ଭାରି ଭୟ। ସେମାନେ ପେଟ୍ରୋଲ ରଖାଯାଇଥିବା ସ୍ଥାନରେ ଚଳପ୍ରଚଳ ହୁଅନ୍ତି ନାହିଁ। କୁକୁରମାନଙ୍କୁ ପେଟ୍ରୋଲର କଲର ବି ଜଣା। ସେମାନେ ଜାଣନ୍ତି ବୋତଲରେ ଯେଉଁ ନାଲି ରଙ୍ଗର ପାଣି ଅଛି, ତାହା ହେଉଛି ପେଟ୍ରୋଲ। ତେଣୁ ନାଲି ବୋତଲ ଦେଖିବା ମାତ୍ରେ ସେହି ଜାଗାର ପାଖ ବି ମାଡ଼ନ୍ତିନି ଏଇ କୁକୁରମାନେ। ଏଇ କୁକୁରମାନଙ୍କୁ ହିଁ ଚକମା ଦେବାକୁ ଲୋକମାନେ ଏଭଳି ନାଲି ବୋତଲର ରହସ୍ୟରୁ ଫାଇଦା ଉଠାଉଛନ୍ତି। ଏଠି ପ୍ରଶ୍ନ ଉଠୁଛି, ଲୋକମାନେ ନିଜ ନିଜ ଘର ସାମ୍ନାକୁ ସ୍ୱଚ୍ଛ ରଖିବା ପାଇଁ ନାଲି ବୋତଲ ଆପଣେଇଛନ୍ତି, ହେଲେ ପ୍ରଶାସନ କ'ଣ କରୁଛି? ଭୁବନେଶ୍ୱରରେ ପ୍ରାୟ ପାଖାପାଖି ବୁଲା କୁକୁର 43,000 ସଂଖ୍ୟାରେ ଅଛନ୍ତି। ଏବେ ଆମେ ବନ୍ଧ୍ୟାକରଣ ପ୍ରାୟ 19,500 କୁକୁରଙ୍କୁ କରାଯାଇଛି। ଏବେ ଯେହେତୁ ଆମ ପାଖରେ ଜଣିଏ ଡକ୍ଟର ଅଛନ୍ତି, ଆମେ ପ୍ରତ୍ୟେକ ଦିନ ଚାରି ପାଞ୍ଚଟି କୁକୁର ବନ୍ଧ୍ୟାକରଣ କରାଯାଇପାରୁଛି। ଆମେ ମଧ୍ୟ ସରକାରଙ୍କୁ ରିକ୍ୱେଷ୍ଟ କରୁଛୁ ଭେଟେନାରୀ ଡିପାର୍ଟମେଣ୍ଟକୁ ଆଉ ଦୁଇ ଜଣ ଡାକ୍ତର ଦେବା ପାଇଁ, ହେଲେ ରାପିଡ଼ଲି ଆହୁରି ସ୍ପିଡ଼ଲି ମଧ୍ୟ ହେଇପାରିବ। ବିଶେଷ କରି ଆହୁରି ଆମେ ଦେଖୁଛୁ, ଏବେ ଫିମେଲ୍ ଯେଉଁ କୁକୁରମାନଙ୍କର ସଂଖ୍ୟା 10,000ରୁ ଉର୍ଦ୍ଧ୍ୱ ହେବ। ତେଣୁକରି ଆମେ ଗୋଟେ ମୋଟର ନେଇଛୁ ଯେ ପ୍ରଥମେ ଫିମେଲ୍ କୁକୁରମାନଙ୍କୁ ଆଗ ବନ୍ଧ୍ୟାକରଣ କରାଯିବ, ମେଲ୍ କୁକୁରମାନଙ୍କୁ ବର୍ତ୍ତମାନ କରାଯିବ। ତେଣୁକରି ଫିମେଲ୍ କୁକୁରଙ୍କ ସଂଖ୍ୟା ଯେଉଁ ଅଛି, 10,000 ଆବଭ୍ ଅଛି, ତାକୁ ଯୁଦ୍ଧକାଳୀନ ଭିତରେ କାର୍ଯ୍ୟକ୍ରମ। ପୁଣି ଆଉ ଥରେ ମୁଁ ଗୋଟେ ରିମାଇଣ୍ଡର ଦେବି ଗଭର୍ଣ୍ଣମେଣ୍ଟକୁ ଯେ ଆମକୁ ଆଉ ଦୁଇ ଜଣ ଡକ୍ଟର ଦେବା ପାଇଁ, ଯାହାକି ତୁରନ୍ତ ସେମାନଙ୍କୁ ଆମେ ବନ୍ଧ୍ୟାକରଣ କରିପାରିବୁ। ରାସ୍ତାରେ ଯେ କେବଳ କୁକୁରଙ୍କ ପାଇଁ ଚିନ୍ତା ବଢୁଛି ତା ନୁହେଁ, ଗାଈ ଷଣ୍ଢମାନେ ମଧ୍ୟ କମ୍ ନୁହନ୍ତି। ରାସ୍ତାକୁ ତାଙ୍କ ବେଡରୁମ୍ ଭାବନ୍ତି ଏମାନେ। ଯେତେବେଳେ ଯେଉଁଠି ଇଚ୍ଛା ଶୋଇଲେ, ଯେଉଁଠି ଇଚ୍ଛା ଗୋବର ଛାଡ଼ିଲେ। ଆପଣଙ୍କୁ ଗାଡ଼ି ବୁଲେଇକି ଯିବାକୁ ପଡ଼ିବ ସିନା, ଏମାନେ ଟିକିଏ ବି ଘୁଞ୍ଚିବେନି। ଯେଉଁଭଳି ଏହି ପଶୁମାନଙ୍କର ପ୍ରାଦୁର୍ଭାବ ବଢୁଛି, ସେଥିପାଇଁ ପଶୁ ଡାକ୍ତରଙ୍କ ସଂଖ୍ୟା ବଢ଼ାଯିବାର ଆବଶ୍ୟକତା ବି ରହିଛି। ବହୁ ମାତ୍ରାରେ ବନ୍ଧ୍ୟାକରଣ କରାଗଲେ ହିଁ ବୁଲା କୁକୁରଙ୍କ ସଂଖ୍ୟା କମିପାରିବ। ଯେତିକି ଗାଡ଼ି ଦେଖୁଛୁ, ସେତିକି କୁକୁର ଦେଖୁଛୁ। ତା ଦ୍ୱାରା ହେଉଛି, ପ୍ରଥମେ ତ କେଉଁ ଦିନ ହିଁ ଦେଖିବାକୁ ଶୁଣିବାକୁ ପାଉଛୁ ପବ୍ଲିକଙ୍କ ଠାରୁ, ଆଜି କୁକୁର ମାଡ଼ ହେଇଗଲା, ଆକ୍ସିଡେଣ୍ଟ ହେଲା। ତାପରେ କୁକୁର ବଢ଼ିବା ଦ୍ୱାରା ଛୋଟ ଛୋଟ ପିଲା ବି ସ୍କୁଲକୁ ଗଲାବେଳେ ଡରିକି ଯାଉଛନ୍ତି, କାଳେ କୁକୁର ଆମକୁ କାମୁଡ଼ି ଦେବନି। ଆଉ ସବୁଦିନ କୁକୁର ଦ୍ୱାରା ଆକ୍ସିଡେଣ୍ଟ ହେଉଛି। ସବୁଠୁ ବଡ଼ ସମସ୍ୟା କ'ଣ ଜାଣନ୍ତି? କୌଣସି ସ୍କୁଲ ପିଲାଙ୍କୁ ସାଇକେଲ ଦେଇ ଛାଡ଼ିବା। କେଉଁ ଆଡ଼ୁ ଯେ ମାଡ଼ି ଆସିବେ କୁକୁର, ଦୁର୍ଘଟଣାର ଭୟ ବି ଘାରୁଛି। ତା ଛଡ଼ା ରାତିରେ ଯେମିତି ଗୋଡ଼ାନ୍ତି ଏଇ କୁକୁରମାନେ, ଜଣେ ଭଲ ଲୋକ ଛାନିଆରେ ଟଳି ପଡ଼ିବ। ଏକଥାକୁ ଏଡ଼ାଇ ଦିଆଯାଇ ପାରିବ ନାହିଁ। ଯଦି କୁକୁର ଏବଂ ଗାଈ ଷଣ୍ଢଙ୍କୁ ଏବେଠାରୁ କଣ୍ଟ୍ରୋଲ କରା ନଯାଏ, ତେବେ ଆମ ସ୍ମାର୍ଟ ସିଟି ଭୁବନେଶ୍ୱର ସ୍ମାର୍ଟ ସିଟି ତାଲିକାର କେତେ ଯେ ତଳକୁ ତଳକୁ ଖସି ଆସିବ ଜଣା ନାହିଁ।